ଶାରଦାବାବୁ ଆପଣ ଶୁଣୁଥିଲେ ଆପଣ ମଧ୍ୟ ସେ ସାମ୍ବାଦିକ ସମ୍ମିଳନୀରେ ଥିଲେ ଆପଣ ପୁରା ଜାଣିଛନ୍ତି ଘଟଣା କ'ଣ ମୋର ଆପଣଙ୍କୁ ପ୍ରଶ୍ନ ଆଜି ଯେଉଁ ଚାରିଜଣ ଗିରଫ ପୋଲିସ କରିଛି ତଦନ୍ତ ଠିକ୍ ବାଟରେ ଯାଉଛି ଯାହାଙ୍କ ନାଁରେ ଆପଣଙ୍କ ଅଭିଯୋଗ ଯିଏ ମୁଖ୍ୟ ଅଭିଯୁକ୍ତ ତାଙ୍କ ପାଖରେ ପୋଲିସ ପହଞ୍ଚିଛି ଆଜ୍ଞା ଶୁଣନ୍ତୁ ଆମକୁ ଯେଉଁଦିନ ଆମର କୁଳମଣି ବାବୁ ଦିବ୍ୟ ସିଂ ବାବୁଙ୍କର ଶବ ସଂସ୍କାର ପାଇଁ ଯାଉଥିଲା ମାହାଙ୍ଗାର ବର୍ଡ଼ର ଖନ୍ଦଳ ଠାରେ ଆମର କଟକ ଗ୍ରାମାଞ୍ଚଳର ଏସ୍ପି ନିଜେ ଆସିଲେ ଏବଂ ତଦନ୍ତ କରିକି ଦର୍ଶିକି ଦଣ୍ଡ ଦେବେ ବୋଲି କହିଲେ ଏବଂ ଏତଲା କପି ମଧ୍ୟ ଆମକୁ ଦେଖାଇଲେ ରାଜ୍ୟ ସରକାର ଆମର ରାଜ୍ୟସଭାପତି ବିରୋଧୀ ଦଳ ନେତା ଦେଖାଇଲେ କିନ୍ତୁ ସେଦିନ ସେ କହିଥିଲେ ଏଇଟା ଖୁବ୍ ଶୀଘ୍ର ଆର ଆମେ ଆକ୍ସନ୍ ନେବୁ ବୋଲି ଏବଂ ଗତକାଲି ଭାରତୀୟ ଜନତା ପାର୍ଟି ତାଙ୍କର ଏକ ଡାକରା ପୃଥ୍ୱୀରାଜ ହରିଚନ୍ଦନ ଜନ ସାଧାରଣ ସମ୍ପାଦକ ଗୋଲକ ମହାପାତ୍ର ଲେଖାଶ୍ରୀ ସାମନ୍ତ ସିଂହାର କହିଥିଲେ ଯେ ଯଦି ଅଠଚାଳିଶ ଘଣ୍ଟା ଭିତରେ ଦୋଷୀ ଧରା ନ ହୁଅନ୍ତି ଆଜି ସବୁ ଯୁବମୋର୍ଚ୍ଚା ତରଫରୁ ଥାନା ଘେରାଉ ହେଲା କାଲି ଏସ୍ପି ଅଫିସ୍ ଘେରାଉ ହେବ ଆଠ ତାରିଖ ଦିନ ଡିଜି ଅଫିସ୍ ଘେରାଉ ହେବ ଏ ପାଇଁ ଆଜି ମୁଁ ଯାହା ଇଲେକ୍ଟ୍ରୋନିକ୍ସ ମିଡ଼ିଆରୁ ଦେଖିଲି ଗ୍ରାମାଞ୍ଚଳ ଏସ୍ପି ଏକ ପ୍ରେସ୍ ନୋଟ୍ ଜରିଆରେ ଚାରିଜଣଙ୍କୁ ଧରିଛନ୍ତି ଏବଂ ତା'ର अणमुख्य करु्य कथा केवळ जे मरीपारे जे मरला पूर्वू त्या पू कुठूने आम्ही एताल जोलीस लिखीत एक दु तीन चार पाच तेर जाके लिखी आज आम्ही गोष्ट नुकसान चौदा नंबर मुदाला आसी गेले मार्केट कुठे जणकर नाई त्या बापा ना पू आज पूर्ण मार्केट कु आले बर्तमान मुदाला संख्या ପୋଲିସଙ୍କ କହିବା ଅନୁଯାୟୀ ପୋଲିସଙ୍କ ତଥ୍ୟ ଅନୁଯାୟୀ ଏଇଟା ଚଉଦ ନମ୍ବର ଚଉଦ ଜଣ ପଡ଼ିଗଲେ ତେଣୁକରି ଯେହେତୁ ଆମକୁ ରୁରାଲ୍ ଏସ୍ପି କହିଛନ୍ତି ଖୁବ୍ ଶୀଘ୍ର ତଦନ୍ତ ହୋଇ ଦୋଷିକି ଦଣ୍ଡ ଧରିବେ ଆମ ଏତାଲା ଭିତରୁ ତିନି ଜଣଙ୍କୁ ଆଜି ଧରିଛନ୍ତି ଯାଉ ସିଏ ବି ନୂଆ କଥା ଆଜି ଆଉ ଜଣଙ୍କୁ ପୁନର୍ବାର ଧଲେ ଚାରିଜଣ ଧରିଛନ୍ତି ଆମର ଆମେ ଆଶା କରୁଛୁ ତଥ୍ୟ ତଦନ୍ତ କୁଆଡ଼େ ଯାଉଛି ନା ନାହିଁ ସେଇଟା ଆଗାମୀ ଦିନରେ ଦେଖାଯିବ କିନ୍ତୁ ସିଏ ବି ଆଜି କଥା କହିଛନ୍ତି ଏବଂ ସିଏ ଆଜି କ୍ଲୋଜ୍ ବି କରିନାହାନ୍ତି ସେ ଆଜି ସାମ୍ବାଦିକ ବନ୍ଧୁମାନଙ୍କୁ କହିଛନ୍ତି ଆମେ ବି ଖୁବ୍ କମ୍ ଦିନ ଭିତରେ ଆର ପରବର୍ତ୍ତୀ ଫ୍ରେସ୍ ଆମେ ଦେବୁ ତାମାନେ ସେ ଚେଷ୍ଟା କରିଛନ୍ତି ଆମର କାଲି ଏସ୍ପି ଅଫିସ ଘେରହୁ ଯେତେବେଳେ ହେବ ସେତେବେଳେ ସେ ମଧ୍ୟ ଆମର ବିଭିନ୍ନ ରାଜ ମାନେ ଜିଲ୍ଲାର ହେବ ସେ ଆମର ପ୍ରତିନିଧିମାନଙ୍କୁ ତାଙ୍କର ପ୍ରତିକ୍ରିୟା ରଖିବେ ଯେହେତୁ ଏସ୍ପି ତ ପ୍ରତିକ୍ରିୟା ଯେ ଏଠି ପୃଥ୍ୱୀରାଜ ବାବୁ ଯେତେବେଳେ ପୁଲିସର ସମ୍ପୃକ୍ତି ଅଛି ନା ନେଇ କହିଛନ୍ତି ଯିଏ ସାଲେପୁରର ପୂର୍ବରୁ ଏସ୍ ଡି ପିଓ ଥିଲେ ଏବେ ଆଡ଼ିସନାଲ୍ ଏସ୍ପି ଅଛନ୍ତି ତାଙ୍କର ସମ୍ପୃକ୍ତି ଅଭିଯୋଗ ଆଣିଛନ୍ତି ତାଙ୍କର ଭୂମିକା ପ୍ରକୃତରେ କ'ଣ ଅଛି ଏଥିରେ ମୁଁ ସେ ଆଜି ସେ ସାମ୍ବାଦିକ ସମ୍ମିଳନୀରେ ଥିଲି ଆମର ପ୍ରଦେଶ ମହାମନ୍ତ୍ରୀ ପୃଥିବୀରାଜ ହରିଚନ୍ଦନ ଏକ ଅଭିଯୋଗ ଆଣିଲେ ଯେ ସେତେ କାଳର ଡିଏସ୍ପି ଏବେକାର ଆଡ଼ିସନାଲ୍ ଏସ୍ପି ଅଛନ୍ତି ବୋଲି ସାର ପୂର୍ଣ୍ଣାଙ୍ଗ ତଳକୁ ତଳ ତଥ୍ୟକୁ ଆମେ ଯାଉନାହୁଁ କାଲି ଯେ ସିଏ ସେ ଅଞ୍ଚଳକୁ ଯାଇଥିଲେ ଅଞ୍ଚଳରେ କାହା ସହିତ କଥା ହେଇଥିବେ ଆଜି ସମ୍ବାଦ କାଗଜରେ ମଧ୍ୟ ମୁଁ ଦେଖିଛି ବରିଷ୍ଠ ପୁଲିସ୍ ଅଫିସର ଏମିତି ନା ନାହିଁ କିନ୍ତୁ ଏମିତି ଗୋଟେ ହିଟ୍ସ ଅଛି ମୁଁ ଯାହା ଆଜି ସମ୍ବାଦ କାଗଜରେ ପଡ଼ିଛି ହୁଏତ ସିଏ ତାର ବହୁତ ତଥ୍ୟ ଯୋଗାଡ଼ କରିଥିବେ ମୁଁ ତାଙ୍କ ସହିତ କଥା ହେଇକି ଆପଣଙ୍କୁ କହିବି ସିଏ ବି ଆପଣଙ୍କୁ ଆମ ପ୍ରଦେଶ ସାଧାରଣ ସମ୍ପାଦକ ପୁଙ୍ଗାନୁପୁଙ୍ଗା କହିଲା ପରେ ଆମେ ଏ ବାବଦରେ ଟିପ୍ପଣୀ ଦେବା ଠିକ୍ ହେବନି ଯଦିଓ ସନ୍ଦେହ ଅଛି ଯାହା ସେ କହୁଛନ୍ତି ଠିକ୍ ଅଛି ଯେହେତୁ ଆପଣ ସ୍ଥାନୀୟ ନେତା ଯାହା ସେ କହୁଛନ୍ତି ସେଥିରେ ସତ୍ୟତା ଅଛି ଆପଣ ଏକଥା ଅନୁଭବ କରୁଛନ୍ତି প্রদেশ সাধারণ সম্পাদক কৌঁচ ঠিক ভুল কোবা উচিত হব না এটা সি যেহেতু এক অভিযোগ করেছেন আজিবি আমার ডিআই সাহেব যাইলে এসপি সাহেব যাই সে কথাটা সে তদন্ত করবে যদি ঠিক কার্যানুষ্ঠান নিয়ে যা দরকার